ଆଜି ହେଉଛି ରଙ୍ଗର ପର୍ବ ହୋଲି। ହୋଲି ପର୍ବକୁ ସମସ୍ତେ ବହୁ ଉତ୍ସାହ ସହିତ ପାଳନ କରୁଛନ୍ତି ଏବଂ ସାଙ୍ଗସାଥି ଗ୍ରହଣରେ ଭୋଜିଭାତ କରି ମଧ୍ୟ ମଜା ଉଠାଉଛନ୍ତି। କାଳେ କୌଣସି କାରଣବଶତଃ କାହା ମଧ୍ୟରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାହାକୁ କଡ଼ା ମୁକାବିଲା କରିବା ନିମନ୍ତେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ଯାହାଫଳରେ ବୁଗୁଡ଼ା ଥାନା ପୋଲିସ ଏସ୍ଆଇ ସମୀର କୁମାର ସେଠୀ ତାଙ୍କ ସଦଳବଳକୁ ଧରି ବୁଗୁଡ଼ା ଥାନା ଇଲାକାରେ ଘନ ଘନ ପେଟ୍ରୋଲିଂ କରାଯାଉଥିବା ଦେଖିବାକୁ ମିଳିଛି, ଯାହାକି ଆଜିର ଏହି ହୋଲି ପର୍ବଟି ବହୁ ଶାନ୍ତି ଶୃଙ୍ଖଳାର ସହିତ ବୁଗୁଡ଼ା ଥାନା ଇଲାକାରେ କରାଯାଉଥିବା ଜଣାପଡ଼ିଛି। ବୁଗୁଡ଼ାରୁ ପିଣ୍ଟୁ ବିଷୟଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।